କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଓଡ଼ିଶାର ଢେଙ୍କାନାଳ ଜିଲ୍ଲା କାହିଁ କେଉଁ ଅମଳରୁ କେତେ ରାଜା ମହାରାଜା ଆସିଛନ୍ତି ଓ ଯାଇଛନ୍ତି। ସମସ୍ତେ ନିଜ ନିଜ ରାଜୁତି ସମୟରେ ଅନେକ ରାଜବାଟୀ ଓ ମନ୍ଦିର ଗଢ଼ି ବହୁ ସୁନାମ ଅର୍ଜନ କରିଛନ୍ତି। ଢେଙ୍କାନାଳର ସମସ୍ତ ରାଜାମାନେ ପ୍ରାୟ ଶୈବ ଧର୍ମ ପ୍ରଚାର ଓ ମନ୍ଦିର ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ସବୁ ମନ୍ଦିର ଓ କଳାକୃତିରେ ରାଜାମାନଙ୍କ ନାମ ଇତିହାସରେ ଅଳ୍ପ ବହୁତେ ଲିପିବଦ୍ଧ ଅଛି, କିନ୍ତୁ ଆଜି ବି ଭାରତ ଓଡ଼ିଶାରେ ଅନେକ କଳାକୃତି ଅଛି ଯାହାର ରଚୟିତାଙ୍କ ନାମ ସଠିକ୍ ଭାବେ କାହାକୁ ଜଣାନାହିଁ। ସେହିଭଳି ଏକ ଅପୂର୍ବ ସୁନ୍ଦରୀ କୀର୍ତ୍ତି ଢେଙ୍କାନାଳ ଜିଲ୍ଲା କୁଆଲ ଗ୍ରାମରେ ଅବସ୍ଥିତ ଅଷ୍ଟଶମ୍ଭୁ ମନ୍ଦିର। କୁହାଯାଏ ଏହି ମନ୍ଦିରର ପ୍ରତିଷ୍ଠା ଜଗନ୍ନାଥ ମନ୍ଦିରଠୁ 100 ବର୍ଷ ପୁରୁଣା। ଏଠାକାର ସୁନ୍ଦର ମନୋରମ ଦୃଶ୍ୟ ଆକୃଷ୍ଟ କରେ ସମସ୍ତଙ୍କୁ। ଏହି ଅଷ୍ଟଶମ୍ଭୁ ମନ୍ଦିରରେ 8ଟି ଶିବ ମନ୍ଦିର ଓ ଗୋଟିଏ ପାର୍ବତୀ ମନ୍ଦିର ଅଛି। ମା ପାର୍ବତୀ ଏଠି ଅଷ୍ଟଭୁଜା ଦୁର୍ଗା ରୂପେ ପୂଜା ପାଆନ୍ତି। ଲୋକମାନଙ୍କ ଦ୍ୱାରା ତିଆରି ଏକ ଯଜ୍ଞଗୁଣ୍ଡ ଅଛି। ଏହି ମନ୍ଦିରର ଅନେକ ଲୋକକଥା ଓ ଅଲୌକିକ କଥା ଅଛି। ସେଥିରୁ ସବୁଠାରୁ ବଡ଼ ଅଲୌକିକ କଥା ହେଲା, ମନ୍ଦିରର ମୁଖ୍ୟ ଶିବଲିଙ୍ଗର ଗୋଲେଇ ଦିନକୁ ଦିନ ବଢ଼ିବାରେ ଲାଗିଛି। ଖାଲି ସେତିକି ନୁହେଁ, ଏହି ଶିବଲିଙ୍ଗ ନିଜର ରଙ୍ଗ ମଧ୍ୟ ବଦଳାନ୍ତି, ପକ୍ଷେ ଧଳା ପକ୍ଷେ କଳା। ସେଠିକାର ପୂଜାରୀଙ୍କଠୁ ଶୁଣିବାକୁ ମିଳେ, ବର୍ତ୍ତମାନ ଏହି ଅଷ୍ଟଶମ୍ଭୁ ମନ୍ଦିର ପୂର୍ଣ୍ଣ ମାତ୍ରାରେ ଭଗ୍ନ ଅବସ୍ଥାରେ ଥିଲେ ମଧ୍ୟ ଆଜି ବି ଏହାର ସୁନ୍ଦର ରୂପ ଦେଖିବାକୁ ବହୁଆଡ଼ୁ ଭକ୍ତ ଦର୍ଶକ ଆସିଥାନ୍ତି। ଶୁଣାଯାଏ ମନ୍ଦିର ତିଆରି କରିବାର କଳା ଯେତେବେଳେ କୌଣସି କାରିଗରକୁ ଜଣାନଥିଲା, ସେତେବେଳେ କାରିଗରମାନେ ଏହି ମନ୍ଦିରକୁ ଆନୁମାନିକ ଭାବେ ତିଆରି କରିଥିଲେ। ଏହାର ପ୍ରମାଣ ଏହି ମନ୍ଦିରର ଭଗ୍ନାବେଶ। ସେତେବେଳର କାରିଗରମାନଙ୍କ ସୁନ୍ଦର କାରୁକାର୍ଯ୍ୟ ଏହି ମନ୍ଦିର ଚତୁର୍ପାଶ୍ୱରେ ପଡ଼ିଥିବା ଭଗ୍ନବେଶକୁ ଦେଖିଲେ ଜାଣିହୁଏ। ଏହି ମନ୍ଦିରର ଚାରିପାଖରେ 5ଟି ବଉଳ ଗଛ କାହିଁ କେଉଁ କାଳରୁ ଠିଆ ହୋଇ ମନ୍ଦିରର ସୌନ୍ଦର୍ଯ୍ୟ ଓ ଇତିହାସକୁ ବର୍ଣ୍ଣନା କରୁଛି। ଏଠାକାର ବହୁ ବୟସ୍କ ଲୋକମାନେ କୁହନ୍ତି ଯେ ତାଙ୍କ ଜେଜେବାପା ଅମଳରୁ ଏହି ମନ୍ଦିର ଏମିତି ଭଗ୍ନ ଅବସ୍ଥାରେ ଅଛି। କଟକରୁ ଭରତ ଭୂଷଣ ରାୟଙ୍କ ରିପୋର୍ଟ, ଡୁମାଣି ଟିଭି।